Good morning, Sangamane, Jai Jagannath, and very good morning, and welcome to my blog. तो आज ହେଲା Wednesday तो ଏଇଠି ମୁଁ ସକାଳୁ ଉଠିକି ପୁରା ଫ୍ରେଶନ୍ ଅପ୍ ହେଇକି ଆଜି ଯାଇଥିଲି ପୂଜା ଘରକୁ ପୂଜା କରିବା ପାଇଁ। ତ ମୋର ସବୁ ନିତ୍ୟକର୍ମ ସରିଯାଇଥିଲା ତ ମୁଁ ପୂଜା କରୁଥିଲି। ତ ସକାଳୁ ସକାଳୁ ପୂଜା କାମ ସାରିଦେଲେ ନା ମନକୁ ଏତେ ଶାନ୍ତି ଆସିଥାଏ କହିବି କ'ଣ, ଆଉ ଦିନଟି ବି ବହୁତ ଭଲ ଯାଇଥାଏ। ସରିଗଲା ସବୁ କାମ ସରିଲା, କିନ୍ତୁ ଆଜି ବହୁତ ଟାଇମ୍ ଲାଗୁଥିଲା, ମାନେ ଇଚ୍ଛା ହେଉଥିଲା କିଛି କାମ କରିବା ପାଇଁ, ବେଳେବେଳେ ଇଚ୍ଛା ହୁଏ ନା କିଛି କାମ ନ କରିବା ପାଇଁ। ତ ଏଇଠି ମୁଁ ଆସିଥିଲି କିଚେନ୍କୁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଏଇଠି ମୁଁ ଭାତ ଡାଲି ବସାଇଥିଲି, ଆକ୍ଚୁଆଲି ମୋ ଡାଲି ସିଟି ବାଜି ଯାଇଥିଲା ତ ରାଇସ୍ ବସାଇଥିଲି, ତାପରେ ପୁଣି ଭେଜିଟେବଲ୍ କାଟିକି କ'ଣ ତରକାରୀ ବକାରା ବନେଇବା। ତ ଏଇଠି ଦେଖନ୍ତୁ ଖୁସି ମୋର ବସିକି ସେ ଟାଇମ୍ରେ ସେ ବସିକି କାର୍ଟୁନ୍ ଦେଖୁଥିଲା। ଯଦି ସେ କାର୍ଟୁନ୍ ନ ଦେଖିବ ନା ତାହେଲେ ମୋତେ କିଛି କାମ କରେଇଦିଏନି, କିଛି ମାନେ କିଛି ନାହିଁ। କ'ଣ କରିବା, ଦେଖିବାଟା ଠିକ୍ ନୁହଁ ପିଲାମାନଙ୍କ ପାଇଁ ଏତେ, ବଟ୍ କ'ଣ କରିବ, କେହି ଯେ ରହୁନାହାନ୍ତି ତ ଅଭିୟସ୍ଲି ସେ ବସିକି ଟିକେ ଦେଖେ ବେଳେବେଳେ। ଏଇଠି ମୁଁ ଆସିଥିଲି ଖୁସିକି ଡାକିବା ପାଇଁ, ଆସେ ମାମା ଗାଦୁ କରିବୁ, ବଟ୍ ସେ କହୁଥିଲା ନାଇଁ ମାମା ମୁଁ ଯିବିନି। ତ ମୁଁ ବି ତାକୁ ପ୍ରେସର୍ କରିନଥିଲି, କାରଣ ସେଇ ଟାଇମ୍ରେ ମୋର ଅନ୍ୟାନ୍ୟ ବି କାମ ଥିଲା। ତ ମୁଁ କହିଲି ହଉ ଦେଖ ଆଉ 15-20 ମିନିଟ୍ ଦେଖ, ତାପରେ ତ ଯିବାକୁ ବାଧ୍ୟ। ତ ଏଇଠି ମୁଁ ଆକ୍ଚୁଆଲି ଭଜା ବନାଉଥିଲି, ଝଟା ଆଳୁ ଭଜା, ଗୋବର୍ଦ୍ଧନ ଝଟା, ଆପଣମାନେ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ନେଇଥିଲି ତେଲ, ଦେନ୍ ଜିରା, ତାପରେ ମୁଁ ଆକ୍ଚୁଆଲି ସୋରିଷ ଆଉ ରସୁଣ ବଟା ରଖିଥିଲି, ତ ସେଇଟା ପକାଇ ଟିକେ ଭଜାଟା କଲେ ଟିକେ ଭଲ ଲାଗିବ ବୋଲି ସେଇଟା ପକାଇଥିଲି। ତ ସୋରିଷ ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଟିକେ ପକାଇଥିଲି। ତ ତାପରେ ମୁଁ ଏଇଠି ଭଜା ବନାଉଥିଲି, ଭଜା ବନେଇକି ଏପଟେ ମୁଁ ଭଜା ବନାଉଥିଲି, ସେପଟେ ଡାଲି ବସିଥିଲା। ତ ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ରେ ନେଉଥିଲି, ଆକ୍ଚୁଆଲି ଶାଗ ବନାଉଥିଲି। ତ ଶାଗ ପାଇଁ ମୁଁ ଡିଫରେଣ୍ଟ ଭେଜିଟେବଲ୍ କାଟି ଦେଇଥିଲି, ମୋ ପାଖରେ ଯାହା ଥିଲା ଲାଇକ୍ ବିନ୍ସ, ଗାଜର, ବାଇଗଣ, ତ ସେସବୁ ପକାଇକି ମୁଁ ଏଇଠି ଶାଗ ବନାଉଥିଲି। ତ ମୁଁ ଆସି ପ୍ୟାନ୍ରେ ତେଲ ଜିରା ନେଇଯାଇଥିଲି, ତାପରେ ପିଆଜ, ମଝିରେ ମୁଁ ମୋର ସେ ଭଜାକୁ ବି ଘାଣ୍ଟିଥିଲି, ଝଟା ଆଳୁର ଭଜା ପକାଇଥିଲି। ତ ପ୍ୟାନ୍ରେ ନେଇକି ମୁଁ ସବୁ ଭେଜିଟେବଲ୍ସକୁ ପକାଇ ଦେଇଥିଲି, ପିଆଜ ପକାଇ ଦେଇଥିଲି, ତାପରେ ମୋ ପାଖରେ ବଡ଼ି ଥିଲା, ବଡ଼ି ଭାଜି ଦେଇଥିଲି। ତାପରେ ମୁଁ ସବୁ ଭେଜିଟେବଲ୍ସ ପକାଇକି ସେଟାକୁ ଟିକେ ଫ୍ରାଏ ହେବା ପାଇଁ ରଖିଦେଇଥିଲି। ଟିକେ ସେଇଟା ସିଝିଗଲା ପରେ ଶାଗ ପକାଇ ଦେଇଥିଲି, ଶାଗ ପକାଇକି ସେଟାକୁ ମିକ୍ସ, ମାନେ ପୁରା ଭେଜିଟେବଲ୍ ଆଉ ଶାଗ ପୁରା ମିକ୍ସ ହେଇଗଲେ ତାକୁ ତୁମେ ଗରମ ଗରମ କାଢ଼ିକି ସର୍ଭ କରିପାରିବ।
गोटे भजा गोटे शाग आउटे डाली फुटे दी। तो देखंतु एठी मोर थिला आजिर लंच भात डाली साग साग झटा आलू भजा आउ साला माने कंटियाली लेंबू। सांग मैंने देखु कि जोर से वर्षा हो बालकनी रे मोर लुगा सब सुखी। तो ये एवं संध्या जाइला संध्या बेले मुझे मटन भाजुली खुशी तो से खाइबा बोली देन मु चा करी पीली से वीडियो शूट करनी। जदि मो वीडियोटी आपण को भल लगी ताले प्लीज़ लाइक शेयर एंड सब्सक्राइब करदे। मिसिबी नेक्स्ट ब्लॉग रे। रही जय जगन्नाथ बाय बाय।